ନମସ୍କାର ଦର୍ଶକ ବନ୍ଧୁ ଆସନ୍ତୁ ନଜର ପକାଇବା ସକାଳ ଖବରର ଛଅଟି ମୁଖ୍ୟ ଖବର ଉପରେ ଖବର ନମ୍ବର ଏକ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକ୍ରେଙ୍କ ବଡ଼ ଘୋଷଣା କରୋନା କଟକଣା ନ ମାନିଲେ ରାଜ୍ୟକୁ ଲକ୍ଡାଉନ୍ କରାଯିବ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ଘଟିବାରୁ ଏବେ ଚିନ୍ତାରେ ସରକାର ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକ୍ରେ ଲୋକଙ୍କୁ ଚେତାବନୀ କରାଇଛନ୍ତି କରୋନା କଟକଣା ନ ମାନିଲେ ରାଜ୍ୟକୁ ଲକ୍ଡାଉନ୍ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସଂକ୍ରମଣକୁ କମ୍ କରିବା ପାଇଁ ଲୋକ କରୋନା କଟକଣା ମାନିବା ସହ ମାସ୍କ ପିନ୍ଧିବା ଜରୁରୀ ବୋଲି ସେ କହିଛନ୍ତି ଟପ୍ ସିକ୍ସର ଦ୍ୱିତୀୟ ଖବରକୁ ଯିବା ଜଲେସପଟା କନ୍ୟାଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ ଘଟଣାର ପର୍ଦ୍ଦାଫାଶ କଲେ ଏସ୍ପି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବ୍ଲକ ଜଲେସପଟା କନ୍ୟାଶ୍ରମର ମୁଖ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଶେଷରେ ରବିବାର ଗିରଫ ହୋଇଛି ରାୟଗଡ଼ା ଜିଲ୍ଲା ବିଷମକଟକ ନିକଟସ୍ଥ ଚାଟିକଣାରୁ ଅଭିଯୁକ୍ତ ମହାଦେବ ମହାରାଜଙ୍କୁ ଗିରଫ କରିଛି କନ୍ଧମାଳ ପୋଲିସ ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ତୃତୀୟ ଖବରକୁ ଯିବା ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ କମଳନାଥ ଦଶ ଫୁଟ୍ ତଳକୁ ଖସି ପଡ଼ିଲା ଲିଫ୍ଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଳନାଥ ଇନ୍ଦୋରର ଏକ ଘରୋଇ ହସ୍ପିଟାଲର ଲିଫ୍ଟ ଅଚଳ ହୋଇଯିବାରୁ ତଳକୁ ଖସିଯିବା ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ କମଳନାଥ ଅତ୍ୟଧିକ ଭୟଭୀତ ହୋଇଯାଇଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା ଏହାପରେ ତୁରନ୍ତ ସେହି ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଥିବା ସୂଚନା ମିଳିଛି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଫୋନ୍ କରି କମଳନାଥଙ୍କ ସ୍ୱାସ୍ଥ୍ୟାବସ୍ଥାକୁ

ବାରାଣାସୀର ଗଳିରୁ କ୍ରିକେଟ ମଇଦାନ ପର୍ଯ୍ୟନ୍ତ ଯାତ୍ରା ଚାଚା ବିନୋଦ ଯାଦବଙ୍କ ହିଁ ପୂରଣ କରିଥିଲେ ପଞ୍ଚମ ଖବରକୁ ଯିବା ବିଧାନସଭା ନିର୍ବାଚନ ପାଇଁ ଟିଏମ୍ସି ଜାରି କଲା ଦଳୀୟ ସ୍ଲୋଗାନ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଶାସକ ତୃଣମୂଳ କଂଗ୍ରେସ ଶନିବାର ଆନୁଷ୍ଠାନିକ ଅଭିଯାନ ଆରମ୍ଭ କରିଛି ଏଥିରେ ଦଳ ନିଜର ନିର୍ବାଚନ ସ୍ଲୋଗାନ ସାଙ୍ଗକୁ ନେତ୍ରୀ ମମତା ବାନାର୍ଜୀଙ୍କ ବଡ଼ ବଡ଼ ହୋର୍ଡିଂ ରାଜଧାନୀ କୋଲକାତା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଇଛି ଏଥିରେ ନିଜ ଝିଅଙ୍କୁ ହିଁ ଚାହେଁ ବେଙ୍ଗଲ ବଡ଼ ବଡ଼ ଅକ୍ଷରେ ଲେଖାଯାଇଛି ଷଷ୍ଠ ଖବରକୁ ଯିବା ହେମନ୍ତ ସୋରେନ୍ଙ୍କର ବିବାଦୀୟ ବୟାନ ଆଦିବାସୀଙ୍କ ପାଇଁ ଅଲଗା ଧାର୍ମିକ ସଂହିତା ଉପରେ ଯୁକ୍ତି ରଖି ଆସୁଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ଏବେ ଏମିତି ବୟାନ ଦେଇଛନ୍ତି ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି ହେମନ୍ତ ସୋରେନ୍ କହିଛନ୍ତି ଆଦିବାସୀ କେବେ ହିନ୍ଦୁ ନଥିଲେ କେନ୍ଦ୍ର ସରକାରଙ୍କୁ ଆଗାମୀ ଜନଗଣନାରେ ଆଦିବାସୀଙ୍କ ଗଣନା ପାଇଁ ଏକ ଅଲଗା କଲମ ବ୍ୟବସ୍ଥା କରିବା ଉଚିତ ବୋଲି ସୋରେନ୍ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ଏବେ ଚର୍ଚ୍ଚା ଚାଲିଛି